ଜୟ ଜଗନ୍ନାଥ ମାନେ ତମ +3 ପିଲାଙ୍କ ପାଇଁ ଆସିଗଲା ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍। କ'ଣ ସେ ଅପଡେଟ୍ ବିଷୟରେ ତାହା ଆମେ ଜାଣିବା। ଆଜି +3 ପିଲାଙ୍କର ସ୍ପଟ୍ ୱେଟିଂ ଲିଷ୍ଟ ଆଣ୍ଡ ମେରିଟ୍ ଲିଷ୍ଟ ବାହାରୁଛି। ଦେଖନ୍ତୁ ଏଇଠି ପୁରା ଆଲଟମେଣ୍ଟ ହେଇଥିଲା। ଦେଖନ୍ତୁ ସ୍ପଟ୍ ୱେଟିଂ ଲିଷ୍ଟ ଆଣ୍ଡ ମେରିଟ୍ ଲିଷ୍ଟ ଆଜି ବାହାରୁଛି। ଆଜି ହିଁ ପବ୍ଲିକେସନ୍ 2ଟା ବେଳେ ହେବ, କିନ୍ତୁ 2ଟା ପୂର୍ବରୁ ଏଇଟା ଜାଣିପାରିବେ। କେମିତି ଜାଣିପାରିବ? ତମେ ଯେଉଁ କଲେଜରେ ଫିଜିକାଲି ରିପୋର୍ଟିଂ କରୁଛନ୍ତି, ଗୋଟେ କଥା ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଯେଉଁମାନେ ଫିଜିକାଲି ସେ କଲେଜରେ ଯାଇ ରିପୋର୍ଟିଂ କରୁଛନ୍ତି ସେମାନଙ୍କର ନାଁ ମେରିଟ୍ ଲିଷ୍ଟ କିମ୍ବା ୱେଟିଂ ଲିଷ୍ଟରେ ଆସିବ, ଯେହେତୁ ଅନ୍ୟ କୌଣସି ମତରେ ଆସିପାରିବ ନାହିଁ। ଯଦି ତମେ ଫିଜିକାଲି ୱେଟିଂ ଲିଷ୍ଟ ବା ମେରିଟ୍ ରିପୋର୍ଟିଂ କରିଛ, ତାହେଲେ ୱେଟିଂ ଲିଷ୍ଟ ଆଉ ମେରିଟ୍ ଲିଷ୍ଟରେ ଆସିବାଟା ଧାର୍ଯ୍ୟ। ଆଉ କେମିତି ତମେ ଜାଣିବ ୱେଟିଂ ଲିଷ୍ଟ କ'ଣ ମେରିଟ୍ ଲିଷ୍ଟ କ'ଣ? ଯଦି ଗୋଟେ ମନେକର ଗୋଟେ କଲେଜରେ 10ଟି ସିଟ୍ ଅଛି, ସେଥିରେ ୱେଟିଂ ମାନେ ଟୋଟାଲ 40 ଜଣ ଫିଜିକାଲି ଆପ୍ଲାଏ କରୁଛନ୍ତି, ତାହେଲେ ପ୍ରଥମ ଏଟା ମାର୍କ ବେସିସରେ ତମମାନଙ୍କର ସିଲେକ୍ସନ୍ ହେବ। ପ୍ରଥମ 10 ଜଣଙ୍କୁ ଏ ପୁରା 100% ସିଲେକ୍ସନ୍ ଦିଆହେବ ପ୍ରଥମ 10 ଜଣଙ୍କୁ। ଆଉ ଅନ୍ୟ ଯେଉଁ ରହିଲେ 30 ଜଣ, ସେମାନେ କେଉଁଥିରେ ଆସିବେ? ୱେଟିଂ ଲିଷ୍ଟରେ। ତାହେଲେ ସାର୍ ଆମେ ତ ୱେଟିଂ ଲିଷ୍ଟରେ ଆସିଲୁ, ତାହେଲେ ମେରିଟ୍ ଲିଷ୍ଟକୁ କେମିତି ଆସିବୁ? ଏହାର ଗୋଟେ ପ୍ରୋସେସ୍ ହେଉଛି, ୱେଟିଂ ଲିଷ୍ଟ ପିଲା ମେରିଟ୍ ଲିଷ୍ଟରେ କେମିତି ଯିବେ? ଯଦି ମେରିଟ୍ ଲିଷ୍ଟର ପିଲା ଯେକୌଣସି ମତରେ ସେ କଲେଜରେ ଆଡ଼ମିସନ୍ କଲାନି ବା ସେ କଲେଜରେ ଯାଇ ଆଉ କିଛି ବି ସେ SMS ଦ୍ୱାରା କିମ୍ବା କଲ୍ ଦ୍ୱାରା ସେଠି ଆଉ ଆଡ଼ମିସନ୍ କରିପାରିଲା ନାହିଁ, ତାହେଲେ ତମେ ସେଠି ଫିଜିକାଲି ଯାଇ 13 ତାରିଖ ଦିନ ଆଡ଼ମିସନ୍ କରିବ। ଦେଖନ୍ତୁ ଲେଖିଦେଇଛି 13 ତାରିଖ ଦିନ, ଅଗଷ୍ଟ 13 ବା 14 ତମର ଆଡ଼ମିସନ୍ ଡେଟ୍ ରହିବ। ଅଗଷ୍ଟ 13 ଆଉ 14 ସିଏ କହିଛି, ସେଇ ଅଗଷ୍ଟ 13, 14ରେ ତମେମାନେ ଯାଇ ଏହାକୁ କ'ଣ କରିବ ନା ଆଡ଼ମିସନ୍ କରିବ। ଯଦି ସେ 10 ଜଣ ମଧ୍ୟରୁ 2 ଜଣ ବାଦ ପଡ଼ିଲେ, ତାହେଲେ କେତେ ଜଣ ଯିବେ? 11 ନମ୍ବର 12 ନମ୍ବର 13 ନମ୍ବର ପିଲା ଯାଇପାରିବେ ନାହିଁ। ସେ 10ଟା ସିଟ୍ ଫାଷ୍ଟ 10 ଜଣଙ୍କୁ କନଫର୍ମେସନରେ ମିଳିବ 100%। ଆଉ ଯେଉଁ ରହିଲେ ଯେଉଁ ଅବଶିଷ୍ଟ, ତା ମିଳିବା ବହୁତ କମ୍ ଚାନ୍ସ ହେଇଯିବ। ଯେଉଁମାନେ ମେରିଟ୍ ଲିଷ୍ଟରୁ ହଟିବେ, ସେ ୱେଟିଂ ଲିଷ୍ଟରୁ ସେ ପିଲା ଯାଇ ଆପ୍ଲାଏ କରିପାରିବେ। ଆଉ ତମମାନଙ୍କ କ୍ୱେଶ୍ଚିନ୍ ଉଠୁଥିବ, ସାର୍ ଆମେ ତ 2ଟା ବେଳେ କେମିତି ଜାଣିବୁ? ଆଉ କେଉଁ ମାଧ୍ୟମରେ ଆସିବ? କେତେ କଟଅଫ୍ ଯିବ? ମୁଁ କୌଣସି ମତରେ କହୁଛି, ଆପଣ ଅନଲାଇନରେ ଦେଖିପାରିବେ ନାହିଁ। ସାମ୍ସ ୱେବସାଇଟ୍ରେ ବି ଇଏ ଅପଡେଟେସନ୍ ହେବ ନାହିଁ। ଇଏ କେମିତି ଅପଡେଟ୍ ହେବ? ଦେଖନ୍ତୁ ଇଏ ପୁରା ଲେଖିଦେଇଛି ଏଇଠି, ନୋଟିସ୍ ବୋର୍ଡ଼, କଲେଜ ନୋଟିସ୍ ବୋର୍ଡ଼ ଆଉ ୱେବସାଇଟ୍ HEIS ଦ୍ୱାରା ହିଁ ହେବ। ଦେଖନ୍ତୁ କଲେଜ HEIS ଆଣ୍ଡ କମ୍ୟୁନିକେସନ୍ କେଉଁଥିରେ ନା ଜିମେଲ୍, SMS ଓ କଲ୍ ମାଧ୍ୟମରେ ତମକୁ କରାଯିବ। 2ଟା ପୂର୍ବରୁ, ଆଇ ଥିଙ୍କ 2ଟା ପୂର୍ବରୁ ତମକୁ କଲ୍ ପଳେଇ ଆସିବ, କିମ୍ବା ଜିମେଲ୍ରେ SMS ଆସିବ, କିମ୍ବା ତମମାନଙ୍କର ନୋଟିସ୍ ବୋର୍ଡ଼, ସେ କଲେଜ କରସ୍ପଣ୍ଡିଂ କଲେଜରେ ତମ ନୋଟିସ୍ ବୋର୍ଡ଼ରେ ନାଁ ଆସିବ। ସାର୍ ଆଉ କୌଣସି ମତରେ ଦେଖି ହେବ କି? ହଁ, ଆଉ କୌଣସି ମତରେ ଦେଖି ହେବ। ୱେବସାଇଟ୍ ସର୍ଚ୍ଚ କରିବ HEIS, ସେଇ ୱେବସାଇଟ୍ରେ ତମେ ଦେଖିପାରିବ। ନହେଲେ ସେଇ କଲେଜର ଯେଉଁ କଲେଜ ତମେ ପାଇବାକୁ ଚାହୁଁଛ, ସେଇ କଲେଜର ଅନଲାଇନ୍ ୱେବସାଇଟ୍ ତମେ ଗୁଗଲରେ ସର୍ଚ୍ଚ କରିବ ଏବଂ ତା ନୋଟିସ୍ ବୋର୍ଡ଼ରେ ତମେ ଚେକ୍ କରିପାରିବ। ଏଇଭଳି ମତରେ ତୁମମାନଙ୍କର ରେଜିଷ୍ଟ୍ରେସନ୍ ହେବ। ଆଉ ତୁମେ କୌଣସି ମତରେ ସାମ୍ସ ଇଏରେ ଦେଖିପାରିବ ନାହିଁ। ତମକୁ କଲ୍ ଯିବ, ତମକୁ କୁହାଯିବ ଯେ ତମେ ଏଇଥିରେ ଆପ୍ଲିକାଣ୍ଟ ହେଲ, ତମେ ଆସି ରେଜିଷ୍ଟର, କାଲିଠୁ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେଉଛି, ତମେ ଆସି ଆଡ଼ମିସନ୍ କରିନେବ। ଯେହେତୁ ତମେ ଯଦି ୱେଟିଂ ଲିଷ୍ଟରେ ଥିବ, ତାହେଲେ ସେ ଆଡ଼ମିସନ୍ରୁ କିଏ ବାଦ ପଡ଼ିଲେ, ତାହେଲେ ତମେ ୱେଟିଂ ଲିଷ୍ଟରେ ହେବ। ଏଇଭଳି ନୂଆ ନୂଆ ଖବର ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।